ସେଦିନ ଗୋଟେ ଚଟକଣିଟିଏ ମାରିଦେଇ ସାରିଲା ପରେ ନା ସ୍ୱାମୀ କହିଲେ, ତୁ ବହୁତ ଉଡ଼ିବା ଆରମ୍ଭ କଲୁଣି, ତୁ ଏ ଘରେ ଚୁପଚାପ ରହିବାର ଅଛି ଯଦି ରହ, ନହେଲେ ନା ଆଉ କେଉଁଠି ତ ବସା ଖୋଜିନି। ଏତିକି କହିସାରିବା ପରେ ସେ ଅଫିସ୍ ପଳେଇ ଯାଇଥିଲେ। ମୁଁ ମଧ୍ୟ ରାଗରେ କିଛି ନ ଭାବିକି ନ ଚିନ୍ତା କରିକି ସିଧା ଘରକୁ ପଳେଇ ଆସିଥିଲି। ହାତରେ ସେମିତି କିଛି ଧରିକି ଆସିନଥିଲି। ମୋ ପରିବାରରେ କହିବା ପାଇଁ ଗଲେ ମା ବ୍ୟତୀତ ଆଉ କେହି ବି ନାହାନ୍ତି। କାହିଁ ଦିନରୁ ବାପା ଚାଲିଗଲେଣି ଆରପାରିକି। ମାଆଟିଏ ହଠାତ୍ ମୋତେ ଦେଖି ନେଇକିନା ମା ଚମକି ଗଲା, କାହିଁକିନା ମୋ କାନ୍ଦ କାନ୍ଦ ମୁହଁ ଦେଖିକି ତାକୁ ବୁଝିବା ପାଇଁ ଡେରି ଲାଗିଲାନି କି କିଛି ଗୋଟେ ଅଘଟଣ ହେଇଛି ବୋଧେ। କିଛି ନ କହିକି ସେ ମୋତେ ଘର ଭିତରକୁ ନେଇଗଲା, କହିଲା ଚାଲ ଘର ଭିତରକୁ, ତାପରେ ଯାହା କଥା। ମଧ୍ୟବିତ୍ତ ପରିବାରର ଲୋକ, ଝିଅକୁ ଏହିପରି ଅବସ୍ଥାରେ ଆସିଛି ଦେଖିକିନା ମା ଛାନିଆ ହେଇଗଲା। କାଳେ ସାହି ପଡ଼ିଶାରେ କିମ୍ବା ବନ୍ଧୁ ପରିଜନରେ କେହି ଦେଖିନେଲେ ଟୁପୁର ଟାପୁର କଥା ଆରମ୍ଭ ହେଇଯିବ, ସେଥିପାଇଁ ଛାନିଆ ମାନିଆ ମୋତେ ରୁମ୍କୁ ନେଇ ଆସିଲା। ଗୋଟେ ଗ୍ଲାସ୍ ପାଣି ଦେଇକି ପଚାରିଲା, କ'ଣ ହେଇଛି ରେ ମା? ମୁଁ ତାକୁ ଯେମିତି କିଛି ନ କହିଲି, ସେ ସେଇଠୁ ବୁଝିପାରିଲା କିଛି ନା କିଛି ଅଶାନ୍ତି ହେଇଛି। ମନ ଟିକେ ଶାନ୍ତ ହେଲେ ମୁଁ ବଳେ କହିବି। ସେ ମୋ ମୁହଁରୁ ସେଦିନ କିଛି ବି କଥା ଶୁଣିନଥିଲେ। ଦ୍ୱିପହର ସମୟରେ ମା ରୋଷେଇ କାମରେ ବ୍ୟସ୍ତ ରହିଗଲେ। ମଝିରେ ମଝିରେ ମୋତେ ଆସିକି ପଚରା ପୁଚରି ମଧ୍ୟ କରୁଥାନ୍ତି, କିନ୍ତୁ ମୁଁ କିଛି ନ କହିକି ଚୁପଚାପ ଗୁମ୍ ମାରିକି ଗୋଟେ ଜାଗାରେ ବସିଥାଏ। ଦ୍ୱିପହର ନ ହଉଣୁ ସ୍ୱାମୀ ଶାଶୁ ଆସିକି ଆମ ଘରେ ପହଞ୍ଚିଗଲେ। ସ୍ୱାମୀ ବଡ଼ ପାଟିରେ କହୁଥାନ୍ତି, ୟା ପାଇଁ ଆଜି ମୁଁ ଅଫିସରୁ ହାଫ୍ ଡେ ଛୁଟି ନେଇକି ଆସିଛି। କ'ଣ ଏମିତି ଘରେ ହେଇଯାଇଥିଲା କି କାହାରିକୁ କିଛି ନ କହିକି ଉଠିକି ପଳେଇ ଆସିଲା? ମୋ ମା ବୁଢ଼ା ମଣିଷ, ଏକା ରହୁଛନ୍ତି, କେମିତି ଆ ଜଞ୍ଜାଳ ସହିବେ? ହଠାତ୍ ଆଜି ବାହାରିକି ପଳେଇ ଆସିଲା। କ'ଣ ଏମିତି କଥା ହେଇଯାଇଥିଲା ଆମ ଦୁଇ ଜଣଙ୍କ ଭିତରେ? କିଛି ନୁହେଁ, ରାଗ ତମ ତମରେ, ନହେଲେ ମୁଁ ଗୋଟେ ଥପ୍ପଡ଼ି ତ ମାରି ଦେଇଥିଲି। କ'ଣ ହେଇଗଲା ସେଇଠୁ? ଭଲ ବି ତ ମୁଁ ତାକୁ ପାଏ ନା। ଏମିତି କହୁ କହୁ ମୋ ସ୍ୱାମୀ ମୋତେ ବହୁତ କିଛି ଉଲ୍ଟାପାଲ୍ଟା କହିକି କହିଗଲେ। ତାଙ୍କ କଥା ଶୁଣିକି ମୁଁ ମଧ୍ୟ ବାହାରକୁ ଆସିଲି। ବାହାରକୁ ଆସି ସାରିଲା ପରେ ନା ମୋ ସାମ୍ନାରେ ଛିଡ଼ା ହେଇକି ସେ ମୋତେ ବହୁତ ଟାଇପ୍ର କଥା କହିକି ବେଜିତ କଲେ। କହିଲେ, ଏଠିକି ଆସିବା ପୂର୍ବରୁ ଦୁଇଥର ଚିନ୍ତା କଲୁନି କି ଯେ ଆମ ଘରର ମାନ ସମ୍ମାନ ବି ଅଛି? ଯଦି ମୋ ମାନ ସମ୍ମାନକୁ ଆଞ୍ଚ ଆସେ ନା, ତାହେଲେ ମୁଁ ତୁମର କାହାରି ମାନ ସମ୍ମାନ ରଖିବା ପାଇଁ ଦେବିନି। ଏମିତି ବହୁତ ପ୍ରକାରର କଥା ଯେତେବେଳେ ମୋତେ ଉଲ୍ଟାପାଲ୍ଟା କରିକି କହିଲେ, ତାତ୍ସଲ୍ୟ କରିକି ମଧ୍ୟ ମୋ ମାଆଙ୍କୁ କହିଲେ, ମୁଁ ଠକିନି ଗୋଟେ ସ୍ୱାମୀଙ୍କ ଗାଲକୁ ଚଟକଣିଟିଏ ମାରିଦେଲି। ଚଟକଣିଟିଏ ମାରି ସାରିଲା ପରେ ନା ସମସ୍ତେ ଛିଡ଼ା ହେଇଗଲେ, ସବୁକିଛି ତୁନି ହେଇଗଲା। ମୁଁ କହିଲି, ଥପ୍ପଡ଼ ମାରିବାର ତ କଥା ନା, ଗୋଟେ ଥପ୍ପଡ଼ରେ କ'ଣ ଏମିତି ବିଗିଡ଼ିଗଲା? ତୁମେ ମୋତେ ମାରିଥିଲ, ମୁଁ ତୁମକୁ ମାରିଦେଇଥିଲି, କ'ଣ ହେଇଗଲା? ତୁମେ କ'ଣ ପୁରୁଷରୁ ଗୋଟେ ନାରୀ ହେଇଗଲ ନା ମୁଁ ଗୋଟେ ନାରୀରୁ ପୁରୁଷ ହେଇଗଲି? ଥପ୍ପଡ଼ର ହିଁ ତ କଥା ନା। ତୁମକୁ ଯେମିତି ରାଗ ଆସିଥିଲା ମୋତେ ବି ସେମିତି ରାଗ ଆସିଛି, ମୁଁ ମଧ୍ୟ ମାରିଦେଲି, ସେଥିରୁ କ'ଣ ବିଗିଡ଼ିଗଲା? ଏଇ କଥାଟି ଶୁଣି ସାରିବା ପରେ ନା ମୋ ଶାଶୁ ମଧ୍ୟ ବୁଝିପାରିଲେ କି ସାମାନ୍ୟ ଗୋଟେ ଥପ୍ପଡ଼ କତର କଥା ନୁହେଁ, ସମ୍ମାନ ଉଭୟଙ୍କର ଆବଶ୍ୟକ। ଯଦି ଜଣେ ଅନ୍ୟ ଜଣକୁ ସମ୍ମାନ ନ କରେ ଆଉ କଥା କଥାରେ ହାତ ଉଠାଏ ନା, ଏ ସାମାନ୍ୟ ଛୋଟ କଥାକୁ ନେଇକିନା ଆଗକୁ ଏଇ କଥା ବହୁତ ବଡ଼ ଭୟଙ୍କର ରୂପ ନେଇପାରେ।